ଓଡ଼ିଶାରେ ଡିପ୍ଥେରିଆ ସଂକ୍ରମଣ ବ୍ୟାପିବା ପଛର ମୁଖ୍ୟ କାରଣ ଅପପୁଷ୍ଟି ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସଂକ୍ରମଣ ବ୍ୟାପିବା ପଛର କାରଣ ଖୋଜିବା ପରେ ଏହା ନଜରକୁ ଆସିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡିପ୍ଥେରିଆ ଚିହ୍ନଟ ହୋଇଥିବା ଅଧିକାଂଶ ଶିଶୁଙ୍କ ବୟସ 5 ବର୍ଷରୁ ଅଧିକ। ସେମାନଙ୍କ ମଧ୍ୟରୁ ଜଣେ ଶିଶୁର ବୟସ 11 ବର୍ଷ ଥିବାବେଳେ ଓଜନ ମାତ୍ର 15 କେଜି ରହିଛି। ତେଣୁ ଟିକା ନେଲେ ମଧ୍ୟ ଅପପୁଷ୍ଟିର ଶିକାର ଥିବା ଶିଶୁଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉନାହିଁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ପ୍ରୋଟିନ୍ର ଆବଶ୍ୟକତା ରହିଛି। ଅପପୁଷ୍ଟି କାରଣରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିବା ନେଇ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବା ନେଇ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା 6 ଜଣ ଶିଶୁ ଡିପ୍ଥେରିଆ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, 6 ଜଣଙ୍କର ମୃତ୍ୟୁ ହେଲାଣି ଡିପ୍ଥେରିଆରେ। ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏଥିରୁ, ଯେ ଅପପୁଷ୍ଟି କାରଣରୁ ବର୍ତ୍ତମାନ ଡିପ୍ଥେରିଆ ରୋଗ ବ୍ୟାପୁଛି, ସେମାନଙ୍କୁ ଟିକା ଦେଲେ ବି ଟିକା କାମ କରୁନାହିଁ, କାରଣ ସେମାନଙ୍କ ଭିତରେ ଇମ୍ୟୁନିଟି ନାହିଁ। ରୋଶନ, ଦେଖନ୍ତୁ, ପ୍ରଥମରୁ ହିଁ ଯୋଉ କାରଣ ସାମ୍ନାକୁ ଆସୁଥିଲା ସେଟା ହଉଛି ଟିକାର ପ୍ରଭାବ ଧୀରେ ଧୀରେ କମୁଛି ଶରୀରରେ, ଯୋଉଥିପାଇଁ କି ବଡିର ଇମ୍ୟୁନିଟି ପାୱାର କମୁଛି ଏବଂ ଏ ରୋଗ ବ୍ୟାପୁଛି। ଏବଂ ଏହାପରେ ଏହା ମଧ୍ୟ ଚର୍ଚ୍ଚା ହେଲା କି ହୁଏତ ଅନ୍ୟ କିଛି କାରଣ ଥାଇପାରେ ଏବଂ ସ୍ୱାସ୍ଥ୍ୟ ବିଭାଗ ତାର କାରଣ ଖୋଜିବାରେ ଲାଗିଲା। ଯୋଉ ରକ୍ତ ନମୁନାକୁ ICMR କୁ ମଧ୍ୟ ପଠାଗଲା, କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଜଣଙ୍କର ଯେତେବେଳେ 6 ଜଣଙ୍କର ମୃତ୍ୟୁବରଣ ହେଇଥାଏ ଏଇ ଘଟଣାରେ ଏବଂ 21 ଜଣ ଆକ୍ରାନ୍ତ ହେଇଛନ୍ତି, ସେ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସିଛି ଯେ ଜଣେ 11 ବର୍ଷୀୟ ଛୁଆର ତାର ଓଜନ 15 କେଜି ରହିଛି, ତେଣୁ କେଉଁଠି ନା କେଉଁଠି ଗୋଟେ ଅପପୁଷ୍ଟି ବି ତାର କାରଣ ବୋଲି ଯାହା ସୂଚନା ମିଳୁଛି। ଆପଣ ଜାଣିଥିବେ ବିଶେଷ କରି ଯୋଉ କାଶୀପୁର ଅଞ୍ଚଳ, ରାୟଗଡ଼ାର ଯୋଉ କାଶୀପୁର ଅଞ୍ଚଳ ଯୋଉଠି ବିଶେଷ କରି ଏଇ ଡିପ୍ଥେରିଆ ରୋଗ ବ୍ୟାପିଛି ଏବଂ ସେଠୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳକୁ ଏବଂ ଏପଟେ କଳାହାଣ୍ଡି ଜିଲ୍ଲାକୁ ବ୍ୟାପି ଥିଲା, ତାପରେ ପରେ ଏ ଅଞ୍ଚଳ ସବୁବେଳେ ଚର୍ଚ୍ଚାରେ ରହିଥାଏ ବିଭିନ୍ନ ସମୟରେ ରୋଗ ଆକ୍ରମଣକୁ ନେଇ ହଉ, ପୂର୍ବରୁ ଆପଣ ଜାଣିଥିବେ ହଇଜାକୁ ନେଇ ମଧ୍ୟ କିଭଳି ଚିତ୍ର ଏ ଅଞ୍ଚଳରୁ ସାମ୍ନାକୁ ଆସିଲା। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଯଦି ଅପପୁଷ୍ଟି ଏହାର କାରଣ, ତେବେ ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ଯେ ଏତେ ଯୋଉ ଛୁଆମାନେ ଅଛନ୍ତି ତାଙ୍କୁ ଠିକ ଭାବରେ ପୁଷ୍ଟିକର ଖାଦ୍ୟ ସେଠି ମିଳୁନାହିଁ, ଠିକ ଭାବରେ ଯୋଉ ପୁଷ୍ଟିକର ଯୋଉଟା ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଥିଲା ତାହା ଠିକ ଭାବରେ ମିଳୁନଥିଲା, ଯାହାଫଳରେ ସେମାନଙ୍କର ଇମ୍ୟୁନିଟି ଲୋ ରହିଛି ଏବଂ ଯୋଉ ବୁଷ୍ଟର ଯୋଉ ଟିକା ଦିଆଯାଉଛି ତାହା ମଧ୍ୟ କାମ କରୁନାହିଁ। ବର୍ତ୍ତମାନ ତ ଯେତେବେଳେ ଗୋଟେ ବଡ଼ ଖବର ହଉଛି ଗତ 2-3 ଦିନ ହେଲା ଆଉ ଡିପ୍ଥେରିଆ ରୋଗୀଙ୍କ ସଂଖ୍ୟା ବଢ଼ିନାହିଁ, ନିଶ୍ଚିତ ଭାବରେ ଏହା ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ବର୍ତ୍ତମାନ ବି ପ୍ରକୃତରେ ଯୋଉ ଚର୍ଚ୍ଚା ହଉଛି ଯେ ଏ ଯୋଉ ଏହାର ପ୍ରକୃତ କାରଣ ବଡିର ଇମ୍ୟୁନିଟି ଲସ୍, ଟିକାର ପ୍ରଭାବ କମୁଛି ଶରୀରରେ, ନା ଏ ଯୋଉ ଅପପୁଷ୍ଟି ମଧ୍ୟ ହୋଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନାହିଁ। ଆପଣ ଆଲୋଚନା କରୁଛନ୍ତି, ଯଦିଓ ଗତ 3 ଦିନ ହେଲାଣି ଆଉ ରୋଗୀଙ୍କ ସଂଖ୍ୟା ବଢ଼ିନାହିଁ, କିନ୍ତୁ ଏବେ ବି ଭୟ କମି ନାହିଁ ରୋଶନ। କିନ୍ତୁ ପୂର୍ବ ସରକାର ଯେମିତି କହୁଥିଲେ ଯେ ମାଆକୁ ଖାଦ୍ୟ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ, ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ, କିନ୍ତୁ ବର୍ତ୍ତମାନ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଇଏ ପ୍ରକୃତରେ ସ୍ପଷ୍ଟ କରିଦେଉଛି ଯେ ପୂର୍ବ ସରକାର କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ଲୋକଙ୍କ ନିକଟରେ ବାଣ୍ଟୁଥିଲେ ବୋଲି। ଆପଣ ନଜର ରଖନ୍ତୁ, ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।